ଆରମ୍ଭ ହୋଇଛି ପିକନିକ୍ ଋତୁ, ଖୋଲିଛି ହୀରାକୁଦ ଜଳଭଣ୍ଡାର। ମିନାର ଉପରକୁ ଯିବା ପାଇଁ ପର୍ଯ୍ୟଟକଙ୍କ ଅନୁମତି ମିଳିନଥିଲେ ମଧ୍ୟ ପାର୍କ ଅନ୍ୟାନ୍ୟ ଅଞ୍ଚଳ ଖୋଲା ରହିଛି, କିନ୍ତୁ କରୋନା ପାଇଁ ଜମୁନି ଭିଡ଼। ପୂର୍ବ ବର୍ଷ ଅପେକ୍ଷା ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟଟକ ବୁଲି ଆସୁଛନ୍ତି। ଆମେ ହୀରାକୁଦ ଡ୍ୟାମ୍କେ ବୁଲି ଆଇଛୁଁ, ଦେଖି ଆଇଛୁଁ। ଇ ମାସେ ଭିଡ଼ ଭାଡ଼ ବହୁତ ଥିସନ୍, ଲେକିନ୍ ଇ କରୋନା ଲାଗି ଭିଡ଼ ନାଇଁନ, ଇ ବର୍ଷ ଭିଡ଼ ନାଇଁନ। ସେଥିର୍ଲାଗି ଆମେ ବହୁତ ଦୁଃଖିତ, ବେଲେ ସେଥିର୍ଲାଗି ଖାଁ ଖାଁ ଲାଗୁଛେ ଏ ଜାଗାଟା। ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ପର୍ଯ୍ୟଟନସ୍ଥଳୀ, ତେବେ ନଭେମ୍ବର ପହିଲାରୁ ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଥିବା ପାର୍କଗୁଡ଼ିକ ଖୋଲିଛି, କିନ୍ତୁ ପର୍ଯ୍ୟଟକ ଆସୁନଥିବାରୁ ଖାଁ ଖାଁ ପର୍ଯ୍ୟଟନସ୍ଥଳୀ। ନଭେମ୍ବର ମାସରେ ଦିନକୁ 2-3 ହଜାର ପର୍ଯ୍ୟଟକ ଆସୁଥିବାରୁ ଏବେ 102 ପର୍ଯ୍ୟଟକରେ ସୀମିତ ରହୁଛନ୍ତି। ଏପରିକି ବଣଭୋଜି ହେଉନଥିବାରୁ ଆଖପାଖରେ ଥିବା ଦୋକାନୀମାନଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇପଡ଼ିଛି। ଖାଁ ଖାଁ ଲାଗୁଛି, ଭଲ ନାହିଁ ଯେତେହେଲେ ବି ଶହ ଶହ ଲୋକଙ୍କର ଭିଡ଼ ହେଉଥିଲା, ଏବେ କରୋନା ଲାଗି ତ ସବୁ ଇଏ ଲାଗୁଛି, ତମେ ଖାଲି ଖାଲି ଲାଗୁଛି, ଭଲ ଲାଗିବା। ଏବେ ତ ଏ କରୋନା ପାଇଁ ତ ସବୁ ବନ୍ଦ ବାନ୍ଦ ହେଇଛି, ଯାହା ହେଲେ ବି କେହି ଯାତ୍ରୀ ବି ଆସୁନାହାନ୍ତି, ବେଶୀ ଖାଲି ଖାଲି ଲାଗୁଛି ଏଥିପାଇଁ। ପର୍ଯ୍ୟଟକଙ୍କୁ ମହାମାରୀ ଭୟ, ଡରରେ ପିକନିକ୍ ସ୍ପଟରେ ଜମୁନି ପର୍ଯ୍ୟଟକଙ୍କ ଭିଡ଼, ଫଳରେ ପର୍ଯ୍ୟଟନ ଶିଳ୍ପ ଏକ ପ୍ରକାରର ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।